75 ବର୍ଷ ପୂର୍ତ୍ତିରେ ଆଜି ବରଗଡ଼ ଜିଲ୍ଲାରେ ତିରଙ୍ଗା ଯାତ୍ରା ଆରମ୍ଭ କରାଯାଇଛି ଏବଂ ଯେଉଁ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ରହିଛି ତାଙ୍କ ଦ୍ୱାରା ଆଜି 1 କିଲୋମିଟରର ତିରଙ୍ଗା ଯାତ୍ରା କରାଯାଉଛି ଆପଣ ସିଧାସଳଖ ଦୃଶ୍ୟ ଇଏ ହେଉଛି ଯେଉଁ ଦୃଶ୍ୟ ରହିଛି ଯେ ସିଧାସଳଖ ଆମେ ଆଲୋଚନା କରିବା ଆମ ସହିତ ଯେଉଁ ବରଗଡ଼ ରାଜ୍ୟସଭା ସାଂସଦ ଥିଲେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା ସାର୍ ଆଜି ତିରଙ୍ଗା ଯାତ୍ରା କରାଯାଉଛି ଅନୁଷ୍ଠାନ ଅନୁଷ୍ଠିତ କରାଯାଉଛି ସାରା ଭାରତବର୍ଷରେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏହି କାର୍ଯ୍ୟକ୍ରମ କରାଯାଉଛି କେମିତି ଦେଖୁଛନ୍ତି କ'ଣ କହିବେ ଆଜି ସମଗ୍ର ଭାରତ ବର୍ଷରେ ପ୍ରବଳ ଉତ୍ସାହ ପ୍ରବଳ ଉନ୍ମାଦନା ଦେଶପ୍ରେମ ରାଷ୍ଟ୍ରପ୍ରେମର ଏକ ଲହଡ଼ି ଆଜି ସମଗ୍ର ଭାରତ ବର୍ଷରେ ଆମେ ସ୍ୱାଧୀନତାର ରଜତ ଜୟନ୍ତୀ ପାଳନ କରୁଛନ୍ତି 75 ବର୍ଷ ଏବଂ ବରଗଡ଼ଠାରୁ ଆରମ୍ଭ କରିକି ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ସହରଠାରୁ ପୁରପଲ୍ଲୀ ସବୁ ଶ୍ରେଣୀର ଲୋକଙ୍କ ଭିତରେ ଆଜି ରାଷ୍ଟ୍ର ପାଇଁ ଦେଶ ପାଇଁ ଭାରତ ମାତା ପାଇଁ ଭଲ ପାଇବାର ଏକ ପ୍ରଦର୍ଶନ ହେଉଛି ଆସନ୍ତୁ ଆମେ ଆଜି ସମସ୍ତେ ପୁଣି ଥରେ ସଂକଳ୍ପ କରୁଛୁ ଆମେ ଆମର ଯେଉଁ ପୂର୍ବସୂରୀମାନେ ଏତେ ତ୍ୟାଗ ତପସ୍ୟା କରି ଦେଶକୁ ସ୍ୱାଧୀନ କଲେ ସେ ସ୍ୱାଧୀନତାର ମୂଲ୍ୟବୋଧକୁ ଆମେ ଯାହା ତ୍ୟାଗ କରୁ ପଛକେ ଯାହା ବଳିଦାନ କରୁ ପଛକେ ଆମେ ସେ ଅଭୂତପୂର୍ବ ସ୍ୱାଧୀନତାକୁ ଭାରତର ଗର୍ବ ଗାରିମାକୁ ଆମେ ବଜାୟ ରଖିବୁ ଭାରତ ମାତାର ସମ୍ମାନକୁ ଆମେ ବିଶ୍ୱରେ ବଜାୟ ରଖିବୁ ବରଗଡ଼ ମାଟି ଏକ ବୀର ମାଟି ଏଠାରୁ ଗ୍ୟାସ୍ ଜମିଦାର ଯେଉଁ ରହିଛନ୍ତି ଆଉ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ରହିଛନ୍ତି ଏଠାରେ ଏ ଯେଉଁ ମାଟି ରହିଛି ଏକ ଦେଶ ପାଇଁ ବଳିଦାନର ମାଟି କିନ୍ତୁ ବରଗଡ଼ ହେଉଛି ସ୍ୱାଧୀନତା ଆନ୍ଦୋଳନରେ ବରଗଡ଼ ଆଗଧାଡ଼ିରେ ଥିଲା ବରଗଡ଼ ଜିଲ୍ଲାର ବରଗଡ଼ ଅଞ୍ଚଳର ସମଗ୍ର ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜର ସମଗ୍ର ଜୀବନକୁ ସମର୍ପି ଦେଇଥିଲେ ବରଗଡ଼ ଜିଲ୍ଲାର ଘେସ ଜମିଦାରଠାରୁ ଆରମ୍ଭ କରି ଅନେକ ପାର୍ବତୀଗିରିଙ୍କଠାରୁ ଆରମ୍ଭ କରି ଅନେକ ଅନେକ ଅଗଣିତ ସ୍ୱାଧୀନତା ସଂଗ୍ରାମୀ ଏହି ବରଗଡ଼ ସହରର ବି ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ବଳିଦାନ ଦେଇଦେଲେ ନିଜର ଜୀବନକୁ ସର୍ବସ୍ୱ ତ୍ୟାଗ କରିଗଲେ ଆଜି ସେ ସବୁ ପୂର୍ବସୂରୀମାନଙ୍କୁ ଆମେ ମନେ ପକାଇବାର ଏକ ଅବସର ଆମେ ତାକୁ ଶ୍ରଦ୍ଧାଞ୍ଜଳି ଦେଉଛୁ ତାକୁ ସମ୍ମାନ ଜଣାଉଛୁ ଏବଂ ଶପଥ କରୁଛୁ ସେମାନେ ଆମକୁ ଦେଖାଇଥିବା ପଥରେ ଆମେ ଆଗକୁ ଯିବୁ ଭାରତକୁ ବିଶ୍ୱର ମହାନ ରାଷ୍ଟ୍ରରେ ପରିଣତ କରିବୁ ବରଗଡ଼ ବିଧାୟକ ଅଛନ୍ତି ଆମେ ସିଧାସଳଖ ଆଲୋଚନା କରିବା ଦେବେଶ ବାବୁ କ'ଣ କହିବେ ଆଜି ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି କେମିତି ଦେଖୁଛନ୍ତି କ'ଣ ବାର୍ତ୍ତା ଦେବେ ଆଜି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଆଜି ବରଗଡ଼ରେ ପ୍ରଥମ ଥର ଲାଗି ଏବଂ ଓଡ଼ିଶାରେ ପ୍ରଥମ ଥର ଲାଗି ଗୋଟେ ଐତିହାସିକ ତିରଙ୍ଗା ଯାତ୍ରା ହେଉଛି 1 କିଲୋମିଟର ବ୍ୟାପୀ ଏବଂ ଯେଉଁ ବିକାଶ ଅନୁଷ୍ଠାନ ଯେଉଁ ଆୟୋଜନ କରିଛନ୍ତି ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନ ବରଗଡ଼ର ସାଧାରଣ ଜନସାଧାରଣ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ନିଶ୍ଚିତ ଭାବରେ ଆମେ ବିଗତ 75 ବର୍ଷ ଭିତରେ ଆମେ କ'ଣ ପାଇଛୁ ଏବଂ ଆଗାମୀ ଦିନରେ ଆମର କ'ଣ ଯୋଜନା ରହିବ ଭାରତବର୍ଷ ଲାଗି ଆମର ଭବିଷ୍ୟତ ବଂଶଧର ଲାଗି ଏଇଟା ଗୋଟେ ଆଜି ଅଗଷ୍ଟ କ୍ରାନ୍ତି ଦିବସରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଚିନ୍ତା କରିବାର ବିଷୟ ନିଶ୍ଚିତ ରୂପେ ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ତି ବିଜେପି ଯେଉଁ ଜିଲ୍ଲା ସଭାପତି ଅଛନ୍ତି ଆଜ୍ଞା କ'ଣ କହିବେ ତିରଙ୍ଗା ଯାତ୍ରାରେ ସାମିଲ ହେଲେ ଆଜି କେତେ ଖୁସି ମାନ୍ୟ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସାରା ବରଗଡ଼ କଥା କୁହନ୍ତୁ ସାରା ଦେଶ କଥା କୁହନ୍ତୁ ସମସ୍ତେ ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ଆଜି ଆଜାଦୀର 75 ବର୍ଷ ପାଳନ କରାହେଉଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଘରେ ଘରେ ତିରଙ୍ଗା ଲାଗୁଛି ବରଗଡ଼ରେ ବି ଆଜି ଘରେ ଘରେ ତିରଙ୍ଗା ଲାଗିବାକୁ ଯାଉଛି ଆଉ ଆଜି ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛି ବରଗଡ଼ ଯେ 1 କିଲୋମିଟରର ଫ୍ଲାଗ୍ ଆଜି ବିକାଶ ଗ୍ରୁପ୍ ଦ୍ୱାରା ଆୟୋଜନ କରାଯାଇଛି ଅଲଗ ଭାଷା ଅଲଗ ବେଶ ଯେଉଁଟା ଆମର ଖାଲି ନାରା ନୁହେଁ ଆମେ ସମସ୍ତେ ଆଜି ଦେଖାଇ ଦେଇଛୁ ଭାରତ ମାର ସନ୍ତାନ ବୋଲିକିରି ଆଉ ବହୁତ ଆମେ ଖୁସି ଆଜି ଏଇଟା ଖାଲି 75 ବର୍ଷର ଏଇଟା ଖାଲି ମହୋତ୍ସବ ପାଳନ କରାଯାଉଛି ଆଉ ଭଗବାନ ବି ଆଜି ଖୁସି ହେଇକିରି ଉପରୁ ବୃଷ୍ଟିପାତ କରୁଛନ୍ତି ଆମେ ବରଗଡ଼ ମାଟି ନିଶ୍ଚିତ ରୂପେ ଏକ ଯେଉଁ ରହିଛି ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି ରହିଛି ଏବଂ ବହୁତ ଜଣ ରହିଛନ୍ତି ଯେଉଁ ଆପଣ ଦେଖିପାରୁଛନ୍ତି ଜିଲ୍ଲାସଭାଙ୍କ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁ ୱେବସାଇଟ୍ରେ ରହିଛି ଆପଣ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ କରାଯାଉଛି ଏଠାରେ ଏବଂ ଯେଉଁ ସମସ୍ତେ ମାନେ ରହିଛନ୍ତି ଆପଣ ଦେଖନ୍ତୁ ବିକାଶ ସ୍କୁଲ ଗ୍ରୁପ୍ର ସମସ୍ତ ଲୋକ ରହିଛନ୍ତି ଏଠି ଆଉ ଦେଖ ତିରଙ୍ଗା ଯାତ୍ରା ରହିଛି ତିରଙ୍ଗା କ'ଣ କହିବେ ଆଜି ଆଜି 1 କିଲୋମିଟର ଲଙ୍ଗା ତିରଙ୍ଗା ଯାତ୍ରା ଆଜି ଯେନ୍ ଆଜି ଆରମ୍ଭ ହେଇଛେ ଏଇଟା ହେଉଛେ ବରଗଡ଼ ଏକତାର ଗୋଟେ ସନ୍ଦେଶ ଘର ଘର ତିରଙ୍ଗା ହର ଘର ତିରଙ୍ଗା 13 ତାରିଖରୁ 15 ତାରିଖ ଓଡ଼ିଶା ସାରା ସବୁ ଘରେ ପତାକାର ଗୋଟେ ଆମ ଜାଗାରେ ସମସ୍ତେ ଲଗାଉ ଏ ପ୍ରକାର ସନ୍ଦେଶ ବିକାଶ ପରିବାର ଆଉ ବରଗଡ଼ବାସୀ ମିଶିକି ଆଜି ଦେଉଛୁ ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ପ୍ରତିଜ୍ଞା ରଖୁଥିଲେ କାହିଁକିନା ଆଜି ସାରା ଘରେ ସମସ୍ତେ ଖୁସି ଅଛନ୍ତି ଏବଂ ଯେଉଁ ରହିଛି ଖୁସିର ଏକ ଲହରୀ ରହିଛି ଯେ କିଭଳି ଭାବରେ ଯେଉଁ ତିରଙ୍ଗା ଯାତ୍ରା କରାଯାଉଛି ଏବଂ ଯେଉଁ ମାନେ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଛି ଆପଣ ଦେଖୁଛନ୍ତି ଯେଉଁ ଅଭିଭାବକମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି କ'ଣ କହିବେ କେମିତି ଦେଖୁଛନ୍ତି ଆଜି ବିକାଶ ଗ୍ରୁପ୍ ତରଫରୁ ଯେଉଁ ତିରଙ୍ଗା ଯାତ୍ରା କରାଯାଇଛି କେମିତି ଦେଖୁଛନ୍ତି କ'ଣ କହିବେ ହ୍ୟାଲୋ
আজি বিকাশ তরফর আমার যে এই আয়োজন আজি আমাকে এক গর্বর মুহূর্ত বলে মনে হচ্ছে আমি সমস্তে বহুত খুশি যে আজি প্রতিটি বরগড়র এই অঞ্চল কেবল বরগড় সহর নু এই অঞ্চলের সমস্তে আজি এই ত্রিরঙ্গা যাত্রার সামিল হয়েছেন জাতি ধর্ম বর্গ ছাত বয়স কাহারি কিছু নাই সমস্তে আসি এক একাকারে ভারতীয়তা হি সর্বশ্রেষ্ঠ এই মানসিকতা হি আমার দরকার ইহাই আজির বার্তা এই বার্তা সমস্ত ভাগে পৌঁছে পার আমি বহুত খুশি রূপে শুণুলে যে প্রতিজ্ঞা রাখুলে কী না এই যে বার্তা রয়েছে যে সমস্ত কিভাবে ভাবে এই যে তিরঙ্গা যাত্রা আছে সে সমস্ত এক হিসাবে বাঁধব জাতি ধর্ম নির্বিশেষ সমস্ত রাজনৈতিক দল সমস্ত আখি আগে রাখি আজ এই তিরঙ্গা যাত্রা করা যাই সমস্ত মন ভিতরে কিভাবে ভাবে দেশভক্তি উৎপন্ন হব এবং যে ভারতর যে আজাদির 75 বর্ষ রয়েছে 75 বর্ষ পূর্তি উপলক্ষে সমস্ত ঘরের কিভাবে ভাবে তিরঙ্গা লগা যাই পারিব এবং আমি ইসলাম আলোচনা করতে কবে আজ তিরঙ্গা যাত্রা অনুষ্ঠিত করা যাচ্ছে কেমন দেখুছ তিরঙ্গা যাত্রা তো এটা আমার দেশবাসী ভিতরে গোটে স্বতন্ত্র 75 বর্ষ স্বতন্ত্রতার সে স্পিরিটটা নিয়ে আসুচি আজ এমতি লাগুচে কি আমার পুরা দেশ কমনওয়েলথের যেতেটা মেডেল জিতিলা তার সেলিব্রেশন হচ্ছে বলিয়া লাগুচে এটা বহুত খুশি লাগুচে নিশ্চিত রূপে শুনুলে যে সমস্ত মন ভিতরে আশা রয়েছে উৎসাহ রয়েছে যে কিভাবে ভাবে এই যে তিরঙ্গা যাত্রা রয়েছে তিরঙ্গা যাত্রা সফল করা যাব পাখাপাখি 1 কিলোমিটর লম্বা এই তিরঙ্গা যাত্রা রয়েছে রয়েছে যে বরগড়র বিকাশ যে বরাগুড়া রয়েছে স্কুল সেটার যাইকি এই তিরঙ্গা যাত্রা সমাপ্ত হব বরগড়ু ক্যামেরা পর্সন যশবন্ত মনীষ শর্মা অর্গস নিউজ।